କୌଣସି ଲୋକର ସୁଖ ଶାନ୍ତି ତା ନିଜ ଉପରେ ହିଁ ନିର୍ଭର ହୋଇଥାଏ। ସେହିଭଳି ଗୋଟିଏ ଘରର ସୁଖ ଶାନ୍ତି ସେହି ଘରର ମହିଳାଙ୍କ ଉପରେ ନିର୍ଭର କରିଥାଏ, ଯିଏକି ଘରର ସମସ୍ତ କାମ କରିବା ସହିତ ସମସ୍ତଙ୍କର ସେବା ମଧ୍ୟ କରିଥାନ୍ତି। କିନ୍ତୁ କିଛି କାମ ଏହିଭଳି ହୋଇଥାଏ ଯାହାକୁ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରୁ ଚାଲିଯାଆନ୍ତି। ସେଇଥିପାଇଁ କୁହାଯାଏ କି ଗୋଟିଏ ନାରୀ ହିଁ ଚାହିଁଲେ ଘରକୁ ସ୍ୱର୍ଗ କିମ୍ବା ନର୍କ କରିପାରିବ। ଆଜି ଆମେ ଆପଣଙ୍କୁ ସେହିପରି ପାଞ୍ଚଟି କାମ ବିଷୟରେ କହିବୁ ଯାହାକୁ କରିବା ଦ୍ୱାରା ଘରେ ମାତା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ଝାଡ଼ୁକୁ ଗୋଇଠା ମାରିବା। ଯେଉଁ ଘରେ ଝାଡ଼ୁକୁ ଗୋଇଠା ମରାଯାଏ କିମ୍ବା ତା ଉପରେ ଚଢ଼ିଥାନ୍ତି ସେହି ଘରେ କେବେ ବି ଲକ୍ଷ୍ମୀ ବାସ କରନ୍ତି ନାହିଁ, କାରଣ କୁହାଯାଏ କି ଝାଡ଼ୁରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଦ୍ୱିତୀୟରେ, ଗ୍ୟାସ ଉପରେ ଅଇଁଠା ବାସନ ରଖିବା। ଯଦି ଆପଣଙ୍କ ଘରର ମହିଳାମାନେ ରାତିରେ ଗ୍ୟାସ ଉପରେ ଅଇଁଠା ବାସନ ରଖି ଶୋଇଯାଉଛନ୍ତି ତେବେ ଆଜି ହିଁ ଏହା ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ଏହିଭଳି କରିବା ଦ୍ୱାରା ଆପଣଙ୍କ ଘରେ ମାତା ଲକ୍ଷ୍ମୀ ରୁହନ୍ତି ନାହିଁ। ତୃତୀୟରେ, ଗୋଇଠା ମାରି କବାଟ ଖୋଲିବା। ଯେଉଁ ଘରର ମହିଳାମାନେ ଗୋଇଠା ମାରି ଘରର କବାଟ ଖୋଲିଥାନ୍ତି କିମ୍ବା ବନ୍ଦ କରିଥାନ୍ତି ସେହି ଘରେ ମା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି। ଦୟାକରି ଗୋଇଠା ମାରିକି କବାଟ ଖୋଲନ୍ତୁ ନାହିଁ। ଚତୁର୍ଥରେ, ଦ୍ୱାର ବନ୍ଧ ଉପରେ ବସି ଭୋଜନ କରିବା। ଯଦି କୌଣସି ଘରର ସଦସ୍ୟମାନେ ଘରର ଦ୍ୱାର ବନ୍ଧ ଉପରେ ବସି ଭୋଜନ ଗ୍ରହଣ କରୁଛନ୍ତି ତେବେ ସେହି ଘରେ ବର୍ବରତା ହୋଇଥାଏ ଏବଂ ସେହି ଘରେ କେବେ ବି ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏବଂ ଶେଷରେ ବା ପଞ୍ଚମରେ ଅଛି, ସନ୍ଧ୍ୟା ସମୟରେ ଘରେ ଝାଡ଼ୁ ମାରିବା ଅନୁଚିତ। ଧ୍ୟାନ ରଖିବେ କି କେବେ ବି ସନ୍ଧ୍ୟା ସମୟରେ ଝାଡ଼ୁ ମାରନ୍ତୁ ନାହିଁ। ଏହିଭଳି କରିବା ଦ୍ୱାରା ଘରକୁ ଦୁଃଖ ଆସିଥାଏ ଏବଂ ଏହି ଘରେ କେବେ ବି ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଏହିସବୁ ଉପରେ ଧ୍ୟାନ ଦିଅନ୍ତୁ। ଏହିସବୁ ନ କରିବା ଆପଣଙ୍କ ପକ୍ଷେ ବହୁତ ଭଲ ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ, ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଜାଣିବା, ଶୁଣିବା ଏବଂ ରହସ୍ୟମୟ ଭିଡ଼ିଓ ଅଲିଉଡ଼ର ଚଟାପଟ ନ୍ୟୁଜ୍ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚିପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।